ପୁରୁଣା କଟକ ଥାନା ଅନ୍ତର୍ଗତ ମଣିପୁର ପ୍ଲାଣ୍ଟେସନ ନିକଟରୁ ଯୁବକଙ୍କ ମୃତଦେହ ଠାବ ହୋଇଛି ଏକ ଧାରୁଆ ଅସ୍ତ୍ରରେ ପେଟ କାଟି ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ମଣିପୁର ପ୍ଲାଣ୍ଟେସନ ଏକ ବୁଦାମୂଳରେ ଏକ ଅଜଣା ଶବ ପଡ଼ିଥିବା ଦେଖିବାକୁ ମିଳିଛି ସ୍ଥାନୀୟ କିଛି ଲୋକ ଛତୁ ଖୋଜିବାକୁ ଯାଇଥିବା ବେଳେ ଦୁର୍ଗନ୍ଧ ହେବାରୁ ପାଖକୁ ଯାଇ ଶବଟିକୁ ଦେଖିବାକୁ ପାଇଥିଲେ ତେବେ କୌଣସି ଏକ ଧାରୁଆ ଅସ୍ତ୍ରରେ ଯୁବକଙ୍କ ପେଟ କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ସେହିପରି ପାଖରେ ମଦବୋତଲ ପଡ଼ିଥିବା ସହ ହତ୍ୟା ପରେ ବୁଦାମୂଳକୁ ମୃତଦେହ ଫିଙ୍ଗାଯାଇଥିବା ଅନୁମାନ କରାଯାଉଛି ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଦୁଇ ତିନି ଦିନ ହେବ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରି ନାହିଁ